नमस्कार। सत्य परमेश्वर को ग्रहण करिवारु ग्रामरु चारि परिवार को पाछंद करा गला, अर्थात चारि परिवार को ग्रामरु बाहर कर दिया गला। से माने ग्राम न छाड़िबारु सेमानको घर को प्रथम भंगा गला एवं नियारे जाली दिया गला। ताहा कोनो जुक्ति जुक्त कि जीशु ख्रीष्ट को ग्रहण करिवार अर्थात परमेश्वर को ग्रहण करिवा कोनो पाप कि धर्म परिवर्तन करिवा कोनो बड़ पाप किबा बड़ अपराध कि ମୋର ଦର୍ଶକ ବନ୍ଧୁ, ଏହା ଉପରେ ଆମ ସରକାର କେତେ ଗୁରୁତ୍ୱ ଦେଉଛନ୍ତି ତାହା ଆମେ ଦେଖିବା ଉଚିତ। ଆସନ୍ତୁ ଏହି ରିପୋର୍ଟ ଉପରେ ଟିକେ ଧ୍ୟାନ ଦେଉ। ଧର୍ମ ନାଁରେ ଗାଁରୁ ବାଛନ୍ଦ ହେଲେ ଚାରି ପରିବାର। ଧର୍ମ ଗ୍ରହଣ କରିବା କ'ଣ ପାପ, ଧର୍ମ ପରିବର୍ତ୍ତନ କରିବା କ'ଣ ଅପରାଧ, ତାହେଲେ କ'ଣ ପାଇଁ କୁହାଗଲା ସର୍ବସାଧାରଣ ଧର୍ମ ନିରପେକ୍ଷ ରାଷ୍ଟ୍ର। କନ୍ଧମାଳ ଜିଲ୍ଲା ମିଡ଼ିଆକିଆ ଗ୍ରାମ ପଞ୍ଚାୟତ ଲଦାମିଲା ଗ୍ରାମରେ ଦଳିତ ପରିବାର ଆଦ୍ୟରୁ ବାସ କରି ଆସିଥିଲେ। କୌଣସି କାରଣବଶତଃ ସେମାନେ ହିନ୍ଦୁ ଧର୍ମରୁ ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କରିବାକୁ ପଡ଼ିଥିଲା। କିନ୍ତୁ ଆଜି ଲଦାମିଲା ଗ୍ରାମରେ ରହୁଥିବା ଆଦିବାସୀ ସମ୍ପ୍ରଦାୟ ଲୋକମାନେ ଖ୍ରୀଷ୍ଟିଆନ ଧର୍ମକୁ ବିରୋଧ କରି ପ୍ରଥମେ ଗାଁର ପିଇବା ପାଣିକୁ ବାରଣ କରିଥିଲେ ଓ ଗ୍ରାମର କୌଣସି କାର୍ଯ୍ୟକ୍ରମରେ ବାରଣ କଲେ ଶେଷରେ ଗ୍ରାମରୁ ସେମାନଙ୍କୁ ବିତାଡ଼ିତ କରିଦେଲେ। ଏବଂ ଧର୍ମଶାସ୍ତ୍ରର ବାଇବେଲକୁ ଚିରିବା କ'ଣ ଅପରାଧ ନୁହେଁ? ଏହି ନିରୀହ ଦଳିତ ପରିବାର କ'ଣ ଭାରତର ନାଗରିକ ନୁହନ୍ତି କି? ତେବେ ପ୍ରଶାସନ କେବେ ଏମାନଙ୍କୁ ନ୍ୟାୟ ଦେବ ତାହା ଦେଖିବାକୁ ବାକି ରହିଲା। ହିନ୍ଦୁ ଖ୍ରୀଷ୍ଟିଆନ ହେବ କହିଲେ ଏଇଟା ରୁହ ନାହିଁ, ଯଦି ହିନ୍ଦୁ ହେବ ଏଇଟା ରହିବ। ଆମେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଏଇଟା ରଖିବୁ ନାହିଁ କହିକି ରାତିରେ ଗଣ୍ଡଗୋଳ କରି ଖେଳିଲେ। କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।